ଆଜ୍ଞା ଚାଲନ୍ତୁ ଟିକେ ଯିବା କେନ୍ଦ୍ରାପଡ଼ା ଜିଲ୍ଲା। ମାତ୍ର ଯୋଉ ଜିଲ୍ଲା ନାଁ ଶୁଣିଲେ ସିରିୟସଲି ମତେ ଲାଗେ ପଲିଟିକ୍ସ ସେଇଠୁ ଆରମ୍ଭ ହୁଏ, ସେଇଠି ଯେମିତି ସରିଯାଏ। ଭାଇ ଦୁନିଆ ସାରାର ରାଜନୀତି ସେଇ ଜାଗାରେ ହୁଏ। ଯଦି ଏତେ ରାଜନୀତି ହୁଏ ତାହେଲେ ସେଇ ଜାଗାର ଲୋକମାନେ ଯୋଉ ଲୋକ ପ୍ରତିନିଧି ଅଛନ୍ତି ସେଇ ଜାଗାର କାମ ଗୁଡ଼ାକ ଝାକାସରେ କରୁଥିବେ କରୁଥିବେ କି ନାହିଁ? ଆର୍ ସେଇଠି ପୁରା ସବୁ ଯାକ ଜିନିଷ ଚିକି ଚିକି ହେଇକି ଥିବ, ସେ ଘର ହଉ ରାସ୍ତା ହଉ ନାଳ ହଉ ନର୍ଦ୍ଦମା। ନାଳ ନର୍ଦ୍ଦମାରୁ ମନେ ପଡ଼ିଲା, ଭାଇ ଚାଲୁନ ଟିକେ ତମକୁ ନଈ ବୁଲେଇ ଆଣିବି, ଚାଲ। କେନ୍ଦ୍ରାପଡ଼ା ଜିଲ୍ଲା ଚଉଦକୁଲାଟ ଚନ୍ଦନପୁର ପଞ୍ଚାୟତର ମୁସଲମାନ ବସ୍ତି। ଆଜ୍ଞା ଏଇଟା ହେଉଛି ଗୋଟେ ବସ୍ତି, ଆଉ ଏଇଟା ହେଉଛି ସବୁ ସେଇ ଯେଉଁ ବସ୍ତିରେ ରହୁଥିବା ଲୋକମାନଙ୍କର ଦୁଆର ମୁହଁ। ଭାବନ୍ତୁ ଏଇଠି ଏଇ ଲୋକମାନେ କି ଅବସ୍ଥାରେ ଯାଉଥିବେ। ଏଇଠି ଦେଖୁନାହାନ୍ତି ଗୋଟେ ଭାଇ ସେ ପାଣିରେ ପଶି ପଶି ଆସୁଛନ୍ତି। ଭାଇରେ ଓହୋ, ମାନେ ଭାବନ୍ତୁ ଯଦି କଟକରେ ଆଗରୁ ଟିକେ ବର୍ଷା ହେଇଗଲେ ପାଦେ ପାଣି ହେଇଗଲେ ମୁଣ୍ଡ ଟିଣ ହେଉଛି, ଭୁବନେଶ୍ୱରରେ ସ୍ମାର୍ଟ ସିଟିରେ ଟିକେ ପାଣି ହେଇଗଲେ ବାୟା ହେଇଯାଉଛୁ, କେମିତି ଘଣ୍ଟାଟା ଭିତରେ ପାଣିଟା ଯିବ? ଏଇଠି ଆଙ୍କର ଆଜୀବନ କାଳ ଏମିତି ଆକା ପାଣିରେ ପଙ୍କରେ ଏଇ ଅବସ୍ଥାରେ ଏମାନେ ରହୁଛନ୍ତି। ଏମିତି କହିବା କଥା ନୁହେଁ ଆଜ୍ଞା, କିନ୍ତୁ ଦେଖନ୍ତୁ ଯେଉଁଠି ଏମିତି ଅବସ୍ଥା ହେଇଛି ସେଇଠିର ଲୋକମାନେ କି ଅବସ୍ଥାରେ ରହୁଥିବେ। ହେଇଠି ଜଣେ ମଉସା କିଏ କହିଲେଣି, ଶୁଣନ୍ତୁ। ପରିବାରର ବିଷୟରେ ମୋ ପଡ଼ୋଶୀ ବିଷୟରେ କହିବି, ମୋ ନବୀନ ବାବୁ ଯେମିତି ଇଏ ସମାଧାନ ୟାକୁ କରନ୍ତୁ, ଯେକୌଣସି ମତେ କରନ୍ତୁ, ନା ତ ଯାଇକି ସେଇଠି ଦାନାଦାର ଖାଇକି ମରିବି। ଆଜ୍ଞା ସତ କଥା, ଆଉ ହେଇଠି ଦେଖୁନାହାନ୍ତି ସେ କହିବେନି ଦାନାଦାର ଖାଇ ମରିବେ କ'ଣ? ସତ ଏଇଟା ମରିବାକୁ ପଡ଼ିବନି ଆଜ୍ଞା, ଇଏ ଯେଉଁ ଅବସ୍ଥା ହେଇଛି ଯେଉଁ ଏଇଠି ତ ରହିଲେ ଆଜ୍ଞା ରୋଗ ହେଇଯିବ। ସେଇଠିକାର ପ୍ରତିନିଧିମାନେ କେବେ ଯାଉନାହାନ୍ତି ସେ ବାଟରେ ବୋଧେ, ଠିକ୍? ବାପା କି ଅବସ୍ଥା! ଭାଇ ତମ ଦୁଆର ମୁହଁରେ ଯଦି ବାଲି ମୁଣ୍ଡେ ପଡ଼ିଥିବ ତମ ଚାକିରି ଆଣିକି 15 ଥର କହିବ କି କ'ଣ ଆଖି ଫୁଟି ଯାଇଛି, ଠିକ୍ ସେ ପୋଛା ମାରିପାରୁନୁ, ଟିକେ କାଦୁଅ ପଡ଼ିଗଲେ ସେଇଠି ସେ ଲୋକମାନେ କେମିତି ରହୁଥିବେ? ହଁ ହେଇ ଜଣେ ଭାଇ ନା କିଏ କହିଲେଣି, ଶୁଣନ୍ତୁ। ଗୁଜତ ହେଇଛି ଭାଇ, ଇନ୍ଦ୍ରାବାସ ଆସୁଛି, ଇନ୍ଦ୍ରାବାସ ଆସୁଛି, ଆଉ ଆମର ପୁତୁରା 2-3 ଅଛନ୍ତି, ଘର ଭାଙ୍ଗି ଦେଇଛି ପୁରା ଭୁଷୁଡ଼ି ଯାଇଛି, ଇନ୍ଦ୍ରାବାସ ଆସୁଛି, ଆସିଲେ ଆମେ କରିଦେବୁ। ଏ ଭାଇରେ ଯୋଜନା ଯୋଜନା ନା ଛେନା ଗୁଡ଼! ଏରେ ଭାଇ ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ଅବସ୍ଥା, ମାନେ ଭାବ ଯୋଜନା ଯୋଜନା ଦେଖାଉଛନ୍ତି ଆମକୁ। ଭାଇ ଇଏ କି ପ୍ରକାର ଯୋଜନା? ଗୋଟେ ନାଳ ଯୋଜନା, ଇଏ ଗୋଟେ ଚୋପା ଯୋଜନା। ଭାଇରେ ହେଠି ମାଉସୀ କ'ଣ କହିଲେଣି ଶୁଣନ୍ତୁ। ସେ ଏଇ ପାଣି ବହୁତ ପିଲା କେହି ଚାଲିପାରୁନାହାନ୍ତି। ଭାଇ ମୋତେ ଗୋଟେ କଥା ହୁଅ, ଏଇ ଆଙ୍କର ସେଠି ଯେଉଁ ପାଣି ଫାଣି କେମିତି ପିଉଥିବେ? ଦୁଆର ମୁହଁକୁ ଓହ୍ଲେଇଲେ ମାତ୍ର ଏ ଏମିତି ଅସନା କାଦୁଅ, ସେ ଯେଉଁ ପାଣିଟା ଥିବ ସେ ପାଣି ବି ସେମାନେ ପିଉଥିବେ? ଏ ଭାଇ ବସ୍ତି ଲୋକ 4000 ଲୋକ ଏଠି ବହୁତ ଅସୁବିଧାରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ରୋଗ ବ୍ୟାପୁଛି, ଡାଇରିଆ ହେଉଛି ଆଜ୍ଞା, ମଶା ଡେଉଁଛନ୍ତି, ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଏ ବସ୍ତିରେ 4000 ଅଧିକା ଲୋକ ରହୁଛନ୍ତି, 4000 ଜଣ ଲୋକ ଏଇ କାଦୁଅ ପାଣିରେ ଯିବା ଆସିବା କରୁଛନ୍ତି, ଆଉ ଏଇଟା ହେଉଛି ତାଙ୍କର ଲାଇଫ୍ ଟାଇମ୍ର ରାସ୍ତା, ଲାଇଫ୍ ଟାଇମ୍ ରାସ୍ତା। ଏଇଥିପାଇଁ ଆଜ୍ଞା କହୁଛି ଆଜି ପର୍ଯ୍ୟନ୍ତ ଯଦି ଆଜିକା ଡେଟ୍ରେ କେନ୍ଦ୍ରାପଡ଼ା ଭଳିଆ ଜିଲ୍ଲାରେ ଏମିତି ଲୋକମାନେ ରହୁଛନ୍ତି, ମାନେ ଯାଇପାରିବନି ତମେ ଭାଇ, ବଡ଼ ନୋକିଆ କଥା, ଯୋଉଠି ପାଦ ରଖିବ ଫିନାଇଲ୍ ପକେଇକି ରଖିବ, ବୁଝିପାରୁଛ? ସେଠି ଫିନାଇଲ୍ ବି କାମ କରିବନି, ଫିନାଇଲ୍ ବି ମରିଯିବ, କି ଅବସ୍ଥା ସେଠି! ତମେ ଏତେ କାମ କୁଆଡ଼େ କରୁଛ, ଏତେ ଡିଙ୍ଗୁରା ପିଟୁଛ, ଏତେ ବାହା ବାହା ନଉଛ, ପୁଣି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ଅବସ୍ଥା, ଛି ଛି ଥୁ ଥୁ, କ'ଣ କହିବି? 12 ଗୋଟାଏ ରାସ୍ତା ବୁଡ଼ିକି
ଆମର ବସ୍ତି ଭିତରେ ରହିଛି, ସେଥିରେ ପୋକ ସାଲୁ ସାଲୁ ହେଉଛନ୍ତି, ବିଭିନ୍ନ ପ୍ରକାର ରୋଗରେ ରୋଗଗ୍ରସ୍ତ ହେଉଛୁ। ହେ ଭଗବାନ, ମୁଁ ବୁଝିପାରୁନି ଏଇଠର ଯେଉଁ ବସ୍ତିର ଲୋକମାନେ ରହୁଛନ୍ତି ସତରେ ସେମାନେ କେମିତି ରହୁଛନ୍ତି ଆଉ ସେମାନେ କାହିଁକି ଭୋଟ ଆକା ଦେଉଛନ୍ତି। ମୁଁ ଆପଣମାନଙ୍କ ଉପରେ ବି ଆଜ୍ଞା ରାଗୁଛି, ଆପଣମାନେ ଯେତେବେଳେ ଏମିତି ଅବସ୍ଥାରେ ରହୁଛନ୍ତି ଯେଉଁ ଲୋକ ଆପଣମାନଙ୍କ ପାଖକୁ ଆଉଛନ୍ତି ଭୋଟ ମାଗିବାକୁ, ତାଙ୍କୁ ଟିକେ ସେ ପାଣିରେ ଚଲେଇ ଦେଉନାହାନ୍ତି। ପୂର୍ବରୁ ଗୋଟେ ଗାଁ ଆଜ୍ଞା ଦେଖାଇଥିଲି, ତୁଚ୍ଛା ମିଛ କଥା କହି ବିଡିଓ ଆଉ MLA MP ସାର୍ ସେ ଗାଁକୁ ଭୋଟ ମାଗିବାକୁ ଯାଇଥିଲେ, ଗୋଟେ ଦିନ ଆଉ ଥରେ ଗଲାବେଳକୁ ସେମାନେ ଚପଲ ଖୋଲିକି ସେ କାଦୁଅ ରାସ୍ତାରେ ଆଜ୍ଞା ତାକୁ ଚଢ଼ାଇ ଦେଲେ ଯେ ସେମିତି ଏମିତି ଅବସ୍ଥା ହେଇଗଲେ। ସେମିତି ଦିନେ ସେ କାଦୁଅ ପଙ୍କ ପାଣିରେ ସେମାନଙ୍କୁ ପୁରେଇ ଦେବେ, ଆଉ ଦିନ କାଳରେ ସେମାନେ କେବେ ଭୋଟ ମାଗିବାକୁ ସେଠିକି ଯିବେନି, ଆଉ ମିଛ ଡେଙ୍ଗୁରା ତ ବିଲୁଗୁଲୁ ପିଟିବେନି। ଭାବୁଛି ସେଠି କେମିତି ରହୁଥିବେ ଆଜ୍ଞା, ଗାଡ଼ି ଗୋଟେ ଯାଇପାରିବନି ସେଠି, ସାଇକେଲଟା ଯାଇପାରିବନି, ନିଜେ ଯେଉଁ ପଙ୍କ କାଦୁଅ ହେଇଛି, ନାଇଁ ନାଇଁ ଆଜି ଯଦି ସେଠି ଜନ୍ତୁ ଜୁତା ଥିବ କାହାକୁ ମାରିଦେବ କିଏ ମରିଯିବ ସେଇଟା କିଏ ବୁଝିବ, ସେଇଟା ଆମ ସରକାର ବୁଝିବେନି। ତାପରେ ବୀମା ଦେଇଦେବେ ଆଉ, ଘୋଷଣା କରିଦେବେ ପାଣିରେ ପଶିକି ସାପ ମାରିଦେଲା ତା ପାଇଁ ବୀମା। ଜୁଆର ଭାଇ ଗୋଡ଼ ତଳେ ପଡ଼ୁଛି ଆଜ୍ଞା, ସେଇଠି ବି ମଣିଷମାନେ ରହୁଛନ୍ତି, ସେମାନେ ବି ଟିକେ ଭଲରେ ରହିବାକୁ ତାଙ୍କର ଇଚ୍ଛା। ଏ ପାଣି କାଦୁଅ ପଙ୍କରେ ରହିବାର ଦିନେ ଅଧର ଘଟଣା ଅଲଗା, ସବୁଦିନ ରହିବା ବଡ଼ କଷ୍ଟ ଆଜ୍ଞା। ସହୃଦୟ ହେଇକି କେନ୍ଦ୍ରାପଡ଼ାରେ ରହୁଥିବା ଏଇ ମୁସଲିମ ବସ୍ତିକୁ ଦୟାକରି ଆପଣମାନେ ଟିକେ ନଜର ପକାଇକି ସେମାନଙ୍କର ନାଳ ନର୍ଦ୍ଦମାର କଥା ବୁଝିକି ସେମାନଙ୍କର ଟିକେ ଡ୍ରେନ୍ର ବ୍ୟବସ୍ଥା କରିଦିଅନ୍ତୁ, ରାସ୍ତାର ବ୍ୟବସ୍ଥା କରିଦିଅନ୍ତୁ, ସେଇଠି ତ ପିଇବା ପାଣି ବି ଆଜ୍ଞା ମିଳୁନଥିବ।